ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଦେଶ ବିଦେଶର ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀ ଛାତି ଉପରେ ବୋମା ମାଡ଼। ରାଜଧାନୀରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଶୁକ୍ରବାର ସକାଳୁ ସକାଳୁ ଭୁବନେଶ୍ୱର ଗାଡ଼କନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3 ଫାଟକ ଉପରକୁ ହୋଇଛି ବୋମା ମାଡ଼। ମଞ୍ଚେଶ୍ୱର ଥାନା ପୋଲିସ ଏବଂ ରେଳ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଆଉ ଜନ୍ମ ତାରିଖର ପ୍ରମାଣ ହେବ ନାହିଁ। ଏସ୍ଆଇଆର୍ ଅପଡେଟ୍ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ସରକାର ଆଧାର କାର୍ଡ଼ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ ସହିତ ଜଡ଼ିତ। ୟୁପି ସରକାର ଏକ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଧାର କାର୍ଡ଼ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ବୈଧ ହେବ ନାହିଁ। ଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଅମିତ ସିଂ ବସନଙ୍କ ଏ ସମ୍ପର୍କରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ଆଧାରରେ ଜନ୍ମ ତାରିଖ ଥାଏ, କିନ୍ତୁ ଏହା ଜନ୍ମ ପ୍ରମାଣପତ୍ର ସହିତ ଲିଙ୍କ ନୁହେଁ। ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଭାବରେ ବିବେଚନା କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିରେ ଟଙ୍କା। ସୂଚନା ମୁତାବକ, ଗତ ମାର୍ଚ୍ଚ 31ରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମିଳିବନି କଫ୍ ସିରପ୍। କଫ୍ ସିରପ୍ ଯୋଗୁଁ ଅନେକ ଶିଶୁ ମୃତ୍ୟୁ ଏବଂ ପ୍ରତିକୂଳ ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ମନମୁଖୀ ବିକ୍ରୟକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ଅଧିକାଂଶ କଫ୍ ସିରପ୍ ଆଉ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ବିନା ମେଡ଼ିକାଲ ଷ୍ଟୋରରେ ବିକ୍ରି ହେବ ନାହିଁ। ସେମାନଙ୍କୁ ପ୍ରତ୍ୟେକ ପ୍ରେସ୍କ୍ରିପ୍ସନରେ ରେକର୍ଡ଼ ରଖିବାକୁ ପଡ଼ିବ। ଏହା ବ୍ୟତୀତ କଫ୍ ସିରପ୍କୁ କଠୋର ଗୁଣବତ୍ତା ନିୟନ୍ତ୍ରଣ ନିୟମ ପାଳନ କରିବାକୁ ପଡ଼ିବ। ସରକାରଙ୍କ ସର୍ବୋଚ୍ଚ ନିୟାମକ ସଂସ୍ଥା drugs advisory committee cough syrup licence ଏବଂ ସ୍ୱତନ୍ତ୍ର ମନିଟରିଂ ନିୟମରୁ ପୂର୍ବରୁ ମୁକ୍ତ କରାଯାଇଥିବା ସୂଚୀରୁ ବାହାର କରିବାକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, 4ରେ ଆସିବେ ରୁଷ ରାଷ୍ଟ୍ରପତି। ଭାରତ ଆସିବେ ରୁଷ ରାଷ୍ଟ୍ରପତି। ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଆମେରିକା ସହ ଟାରିଫ୍ ବିବାଦ ଭିତରେ ପୁଟିନ୍ ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେବେ 2 ଦିନିଆ ଗସ୍ତରେ ଭାରତ ଓ ରୁଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର ସମ୍ଭାବନା ରହିଛି। ଗତ ଅକ୍ଟୋବରରେ ଭାରତ ଓ ରୁଷଙ୍କ ରଣନୀତି ସମ୍ପର୍କ 25 ବର୍ଷ ପୂରା କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ 295 କୋଟି। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ମହିଳା ଓ ଶିଶୁ ସଶକ୍ତିକରଣ ବିଭାଗ ପାଇଁ 751 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କାର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଅସମ୍ପୂର୍ଣ୍ଣ କୋଠା ସମ୍ପୂର୍ଣ୍ଣ କରିବା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତ ହେବେ 1500 ସ୍ୱତନ୍ତ୍ର ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ଦିତ୍ୱା। ଶ୍ରୀଲଙ୍କା ପରେ ଏବେ ଭାରତ ମୁହାଁ ଭୟଙ୍କର ଘୂର୍ଣ୍ଣିଝଡ଼। ଏବେଠୁ ସତର୍କ କରାଇଲା ଆଇଏମ୍ଡି। ଘୂର୍ଣ୍ଣିଝଡ଼ ଦିତ୍ୱା ଶ୍ରୀଲଙ୍କାରେ ନିରନ୍ତର ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଜଳ ବୃଦ୍ଧି ସହିତ ତାଣ୍ଡବ ରଚାଇଛି। ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। 21 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଝଡ଼ ଶ୍ରୀଲଙ୍କାର ଅନେକ ଜିଲ୍ଲାରେ ପ୍ରାୟ 44,000 ଲୋକଙ୍କୁ ପ୍ରଭାବିତ କରିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହାର ପ୍ରଭାବ ଏବେ ଭାରତ ମଧ୍ୟରେ ଅନୁଭୂତ ହେବ ବୋଲି ଆଶଙ୍କା କରାଯାଉଛି।